ଉତ୍କଳୀୟ ପଲ୍ଲୀ ଜୀବନର ଚିତ୍ର ପଲ୍ଲୀକବି ନନ୍ଦକିଶୋର ବଳଙ୍କ କାବ୍ୟ କବିତାରେ ଅତ୍ୟନ୍ତ ନିଖୁଣ ଓ ଜୀବନ୍ତ ଭାବେ ପରିସ୍ଫୁଟ ହୋଇଛି ବୋଲି କବିଙ୍କ 146ତମ ଜୟନ୍ତୀ ଅବସରରେ ସ୍ଥାନୀୟ ଜୟଦେବ ବିହାର ସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମାହାଙ୍ଗା ମୈତ୍ରୀ ମଞ୍ଚର ସାଧାରଣ ସମ୍ପାଦକ ଅବନୀଚନ୍ଦ୍ର ଦାସ ମତବ୍ୟକ୍ତ କରିଛନ୍ତି। ବର୍ଷିଆନ ସାଂସ୍କୃତିକ ସାମାଜିକ ସେବା ଅନୁଷ୍ଠାନ ମାହାଙ୍ଗା ମୈତ୍ରୀ ମଞ୍ଚ ଏବଂ ଗଣକବି ବୈଷ୍ଣମ୍ପାଣି ସାଂସ୍କୃତିକ ସଂସଦ ପକ୍ଷରୁ ପଲ୍ଲୀକବି ନନ୍ଦକିଶୋରଙ୍କର 146ତମ ଜୟନ୍ତୀ ପାଳିତ ହୋଇଯାଇଛି। ମାହାଙ୍ଗା ବିଧାୟକ ତଥା ପଞ୍ଚାୟତିରାଜ, ପାନୀୟ ଜଳ ଯୋଗାଣ, ଆଇନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ସର୍ବଶ୍ରୀ ରଜନୀକାନ୍ତ ପରିଡ଼ା, ଦେବଜ୍ୟୋତି ଦାସ, ପ୍ରମୋଦ କୁମାର ମିଶ୍ର, ଅବନୀଚନ୍ଦ୍ର ଦାସ, ନିରଞ୍ଜନ ପ୍ରଧାନ, ତପନ କୁମାର ପଟ୍ଟନାୟକ, ଶାଶ୍ୱତ ରଞ୍ଜନ ଦାସ ପ୍ରମୁଖ ପଲ୍ଲୀକବିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତି ବିହାର ଆବାସିକ ସଂଘର ସଭାପତି ଡକ୍ଟର ଲିଙ୍ଗରାଜ ଶତପଥୀ ଏବଂ ଉତ୍କଳୀୟ ସାହିତ୍ୟ ସଂସ୍କୃତି ପରିଷଦ କର୍ମକର୍ତ୍ତା ବୃନ୍ଦ କବିଙ୍କ ପ୍ରତିକୃତିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ରାଜଧାନୀସ୍ଥିତ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ବିଶିଷ୍ଟ ସାଂସ୍କୃତିକ ସଂଗଠକ ମାହାଙ୍ଗା ମୈତ୍ରୀ ମଞ୍ଚର ସମ୍ପାଦକ ଅବନୀଚନ୍ଦ୍ର ଦାସଙ୍କୁ ପଲ୍ଲୀକବି ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ପଲ୍ଲୀକବି ନନ୍ଦକିଶୋର ବଳଙ୍କର ସ୍ମୃତିଚାରଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।